ଆସୁଛି ଓଡ଼ିଶା କୁଇନ୍ RR ଇଭେଣ୍ଟସ୍ ଏଇଟାକୁ ନେଇ ଆସୁଛନ୍ତି। ତ ଦେଖିବା କଲେଜ ଷ୍ଟୁଡେଣ୍ଟସ୍ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ସେମାନେ ଯେଉଁ ଗୋଟେ ଡ୍ରିମ୍ରେ ନଥାଏ ଛୋଟବେଳୁ ଗୋଟେ ଝିଅର କି ମୁଁ ବଡ଼ ହେଲେ କୁଇନ୍ ହେବି, ଗୋଟେ ବିୟୁଟି ପ୍ୟାଜେଣ୍ଟର ୱିନର୍ ହେବି। ସୋ ଲେଟ୍ ସି କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ ଭାବୁଛନ୍ତି ଓଡ଼ିଶା କୁଇନ୍କୁ ନେଇ? ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଗୋଟେ କଲେଜକୁ ଗୋଟେ ଏଇଭଳିଆ ଇଭେଣ୍ଟ ଆସିଛି, ସମସ୍ତେ ପାର୍ଟିସିପେଟ୍ କରିବାକୁ ବି ମତଲବ ଚାନ୍ସ ମିଳିବ, ତ ବହୁତ ଏକ୍ସାଇଟେଡ୍। ଆଚ୍ଛା, ଆପଣ ତାହେଲେ ଡେଫିନେଟଲି ପାର୍ଟିସିପେଟ୍ କରୁଛନ୍ତି? କରିପାରେ, କରିପାରନ୍ତି, ୟୁ ଆର୍ ନଟ୍ ସିଓର ଇନଫ୍। ସୋ ଆଉ ଗୋଟେ କଥା ହେଲା, ଆପଣ ଯେ ସବୁ ମେନ୍ଲି ଇଟ୍ସ ଅଲ୍ ଆବାଉଟ୍ ଏକ୍ସପିରିଏନ୍ସ, ତ ଏଇ ଜିନିଷରେ ଆପଣ କ'ଣ ଆଶା କରୁଛନ୍ତି? ଯଦି ଆପଣ ପାର୍ଟିସିପେଟ୍ କରୁଛନ୍ତି ତାହେଲେ ହ୍ୱାଟ୍ ୟୁ ଆର୍ ଲୁକିଂ ଫର୍ୱାର୍ଡ଼? ତ ଗୋଟେ ଏକ୍ସପିରିଏନ୍ସ ମିଳିବ, ଏକ୍ସପିରିଏନ୍ସ ଇଜ୍ ଏ ବେଷ୍ଟ ଥିଙ୍ଗ। ସୋ ସବୁ ଜିନିଷରେ ଗୋଟେ ଏକ୍ସପିରିଏନ୍ସ ଦରକାର, ତମେ ଜିତ କି ହାର ସେଇଟା ମ୍ୟାଟର ବିଲକୁଲ ବି କରେନି, ତ ସବୁ ଜିନିଷ କର, ନ୍ୟୁ ନ୍ୟୁ ଜିନିଷ କଲେ ଏକ୍ସପିରିଏନ୍ସ ଆସିବ। Lovely, lovely. Thank you so much. I wish you all the best. Definitely participate. Thank you. Thank you. As you can see the energy of the girls, so I can see a very pretty face just in front of me. Hi. So hi, what's your name? Shwetika. Okay, what do you do except study? Okay, I'm a dancer, actor, and I just love anchoring and gossiping and it's everything and just love radio. Yeah, it's okay, lots of talent in one body I can see. So how much excited about Odisha Queen? Yeah, I'm really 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 very excited for this and yes, it's a really very very big thing for us, for girls and jo Odisha re jo manku ette like queen fuin to ghare raho queen nahi, so in fact means my house, in my family my relatives always said that me and yes, it's a really very big thing for us. So you're going to participate? You're going to participate? Yeah, sure, why not? Itne bolo opportunity miluchi, to how can I miss this? So what do you really expect and what are you looking forward jodi apan participate koruchhon to? Yeah, again? Kon expect koruchhon if you are participating, ki kon expect koruchhon? Because you can see the jury members, you can see the, you know, the judges. Kon expects expectation roich kim the experience of bolibachhon? Then jo man sab judges achanti se man to bahut bahut experience wala and se man jodi bhi kichhi nahali kichhi sikhi bhi and se man au kichhi sikhebe bahut kichhi hobo ମଜାଦାର ହବ ଯାହା ଲାଗୁଛି। ଓଡ଼ିଶାରେ ଯେତିକି ଝିଅ ଅଛନ୍ତି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଓଡ଼ିଶା କୁଇନ୍କୁ ନେଇକି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଇଟ୍ସ ନଟ୍ ଏ ବ୍ୟାଡ୍ ଥିଙ୍ଗ, ଇଟ୍ସ ଏ ଭେରି ଗୁଡ୍ ଥିଙ୍ଗ। ୟାର ଓଡ଼ିଶା କୁଇନ୍ ଓଡ଼ିଶାରେ ଏତେ ଭଲ ଭଲ ପ୍ରେଜେଣ୍ଟ ହବାକୁ ଯାଉଛି ଆଣ୍ଡ ୟୁ ହ୍ୱାଇ ୟୁ ଇନ୍ ହାଉସ୍ କମ୍ ଆଣ୍ଡ ଜଏନ୍ ଦିସ୍। ଥ୍ୟାଙ୍କ ୟୁ ସୋ ମଚ୍, ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ଆଇ କ୍ୟାନ୍ ସି ୟୁ ଆଜ୍ ଅ ୱିନର୍। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଜଏନିଙ୍ଗ। ଥ୍ୟାଙ୍କ ୟୁ ଟୁ ଅଲ୍ ଅଫ୍ ୟୁ। ଥ୍ୟାଙ୍କ ୟୁ। ସୋ ଗର୍ଲସ୍ ମାନଙ୍କ ଏକ୍ସାଇଟମେଣ୍ଟ ମୁଁ ଦେଖିପାରୁଛି, ମୋ ସହିତ ଆଉ ଜଣେ ସୁନ୍ଦରୀ ଝିଅ ଅଛନ୍ତି। ହ୍ୟାଲୋ, ୱାଟ୍ସ ୟୋର ନେମ୍? ମାଇ ନେମ୍ ଇଜ୍ ଜାଗୃତି। ଓକେ, ତ କୋଉ କ୍ଲାସ୍ରେ ତମେ ଏବେ ପଢୁଛ? ମୁଁ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ରେ। ଓକେ, ଓଡ଼ିଶା କୁଇନ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛ, କ'ଣ କହିବ? ଓଡ଼ିଶା କୁଇନ୍ ଗୋଟେ ନୂଆ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଏମିତି ପ୍ଲାଟଫର୍ମରେ ଯିବା ପାଇଁ ତାଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା, ତ ସମସ୍ତେ ଆକ୍ଚୁଆଲି ପାର୍ଟିସିପେଟ୍ କରିବା କଥା। ହାଉ ଇଣ୍ଟରେଷ୍ଟେଡ୍ ୟୁ ଆର୍, ଟେଲ୍ ମି ଦ୍ୟାଟ୍। ଆଇ ଆମ୍ ଭେରି ଇଣ୍ଟରେଷ୍ଟେଡ୍। ୟୁ ଗୋନା ପାର୍ଟିସିପେଟ୍? ୟା ସିଓର, ଟ୍ରାଏ କରିବାରେ କ'ଣ ଅଛି? ଡେଫିନେଟଲି। ତ କେଉଁ ଜିନିଷକୁ ତମେ ବେଶୀ ପ୍ରିଫରେନ୍ସ ଦେଉଛ? ହ୍ୱାଟ୍ ମେକ୍ସ ୟୁ ରିଏଲି ଇଣ୍ଟରେଷ୍ଟେଡ୍ ଅବାଉଟ୍ ଓଡ଼ିଶା କୁଇନ୍? ଆକ୍ଚୁଆଲି ଏମିତି କମ୍ପିଟିସନ୍ସରେ ଏକ୍ସପୋଜର୍ ବହୁତ ଭଲ ମିଳେ, ନୂଆ ନୂଆ ଜିନିଷ ଶିଖିବାକୁ ମିଳେ, କେମିତି କ'ଣ ପ୍ରୋସେସ୍ରେ ଜିନିଷ ଗୁଡ଼ାକ ହୁଏ ସେଇଟା ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ୍। ସୋ ଥ୍ୟାଙ୍କ ୟୁ ସୋ ମଚ୍, ବହୁତ ଭଲ କଥା କହିଲେ। ସୋ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ତମେ ଅଡିସନ୍ରେ ପାର୍ଟିସିପେଟ୍ କର, ଆଇ ୱିଶ୍ ତମେ ବହୁତ ଆଗକୁ ଯାଅ ଓଡ଼ିଶା କୁଇନ୍ରେ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ମୁଁ ଯେତିକି ଭାବିନଥିଲି ଏନ୍ଥୁଜିଆଜମ୍ ତାଠୁ ଅଧିକ ବଢ଼ି ଚାଲିଛି। ମୁଁ ଆମ ସହିତ ଅଛନ୍ତି ଆଉ ଜଣେ ସୁନ୍ଦର ଝିଅ, ସୋ ୱେଲକମ୍, ତମ ନାଁ କ'ଣ? ଅଦିତି ପ୍ରସନ୍ନ ଆଚାର୍ଯ୍ୟ। ଆଚ୍ଛା, କ'ଣ ପଢୁଛ? ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍। ଆଚ୍ଛା, ତ ଓଡ଼ିଶା କୁଇନ୍ 2019 ଯେମିତିକି ଆମେ ସମସ୍ତେ ଧୀରେ ଧୀରେ ଜାଣିବାକୁ ପାଉଛୁ କି ଗୋଟେ ବଡ଼ ଆକାରରେ ବିୟୁଟି ପ୍ୟାଜେଣ୍ଟ ହେଉଛି, ଆର୍ ଇଭେଣ୍ଟ ସବୁ କରୁଛି, ତମେ କ'ଣ କହିବ, କ'ଣ ମେସେଜ୍ ଅଛି? ପ୍ରଥମେ ଅଫର୍ ମୁଁ କହିବି କି ଏଇଟା ତ ବହୁତ ଭଲ ଅଫର୍ ଆମ ଓଡ଼ିଶାକୁ, ଏଇଟା ତ ଆସିଛି ବହୁତ, ବଟ୍ ଏଇଟା ଏତେ ଗ୍ରାଣ୍ଡ ୱେରେ ମାନେ ବହୁତ ଭଲସେ ଏଇଟା କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆଉ ଫାଇନାଲି ମୁଁ ଝିଅମାନଙ୍କୁ ବହୁତ ହି ରେସ୍ପେକ୍ଟ ଦିଏ ବି, ମୁଁ ବି ଗୋଟେ ଝିଅ, ମୁଁ କହିବି କି ଆମ ଝିଅମାନଙ୍କ ପାଇଁ ଏଇଟା ବହୁତ ଭଲ ଅଫର୍ ମିଳିଛି। ମେସେଜ୍ ଦେବ କି ଏଥିରେ ପାର୍ଟିସିପେଟ୍ କରନ୍ତୁ, ତମେ ନିଜେ ପାର୍ଟିସିପେଟ୍ କରିବ? ୟେସ୍,
ଓକେ, କ'ଣ କ'ଣ ଏକ୍ସପେକ୍ଟେସନ୍ ରହିଛି କି ଏତେ ଭଲ ଆମର ଜୁରି ମେମ୍ବର୍ସ ଅଛନ୍ତି, ବଲିଉଡ଼ର ଏତେ ବଡ଼ ତାରକା ଅଛନ୍ତି, ଜରିନ୍ ଖାନ୍ ଅଛନ୍ତି ଗ୍ରାଣ୍ଡ ଫିନାଲେରେ ଜଜ୍, ଆଣ୍ଡ ଏତେ ଅଲିଉଡ଼ର ସବୁ ତାରକାମାନେ ଅଛନ୍ତି ଯେଉଁମାନେ ତୁମକୁ ଗ୍ରୁମ୍ କରିବେ ନା ଭେରି ପ୍ରଫେସନାଲ୍ ୱେ, କ'ଣ ଭାବୁଛୁ ଏକ୍ସପିରିଏନ୍ସ କେମିତି ହେବ? ବହୁତ ଭଲ ହିଁ ରହିବ, ଆଉ ତା'ଠୁ ଅଧିକ ମୁଁ ସେମାନଙ୍କଠୁ ଶିଖିବି, ମୁଁ ବି ଅବଶ୍ୟ ମୁଁ ଜାଣିନି ଅବଶ୍ୟ, ମୁଁ ସମସ୍ତଙ୍କଠୁ ଶିଖିବି ବି, ଭାବୁଛି ସମସ୍ତେ ଗଲେ ହିଁ ବହୁତ ଭଲ। ଆଉ ସବୁ ଝିଅଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେ ଯାଆନ୍ତୁ, ପାର୍ଟିସିପେଟ୍ କରନ୍ତୁ, ବାସ୍ ଏତିକି ହିଁ କହିବି। ଥ୍ୟାଙ୍କ ୟୁ ସୋ ମଚ୍, ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ଡେଫିନେଟ୍ଲି ପାର୍ଟିସିପେଟ୍ କର, ଆଣ୍ଡ ମୁଁ ଭାବୁଛି ଯେଉଁ ଗୁଡ୍ ଭାଇବ୍ ଅଛି ତୁମ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଥ୍ୟାଙ୍କ ୟୁ ସୋ ମଚ୍। ଓଡ଼ିଶା କୁଇନ୍ 2019 କିଏ ହେବ? 2019ରେ ଓଡ଼ିଶାର କୁଇନ୍, ତେବେ ଆସନ୍ତୁ ଜାଣିବା ଗର୍ଲସ୍ମାନଙ୍କ ରିଆକ୍ସନ୍, ସେମାନେ କ'ଣ ଭାବୁଛନ୍ତି ଏଇ ବର୍ଷ ଓଡ଼ିଶା କୁଇନ୍ ପାଇଁ। କ୍ୟାନ୍ ୟୁ ପ୍ଲିଜ୍ କମ୍ ହିଅର୍? Thank you. What's your name? My name is Dipakshi. And what does it mean? It means the light of eyes. Okay, so I can see a very good height of yours. So Odisha Queen ko leke aapka kya khayal hai? Matlab, are you interested? Are you going to participate in this? I will surely like to participate in it because ye Odisha ka bahut bada platform hai for the person like beauty contest. So everybody would like to participate in it. एंड आपको क्या मैसेज देना है अपनी जो गर्ल फ्रेंड्स है कि उन लोगों को इसमें पार्टिसिपेट करना चाहिए, क्या एक्सपीरियंस उनका होना चाहिए? आई वुड लाइक टू जस्ट से कि एवरी गर्ल शुड पार्टिसिपेट बिकॉज इट्स अ ब्यूटी कॉन्टेस्ट, एंड यहाँ पे आपके आके आपको बहुत सारा एक्सपीरियंस ऑफकोर्स मिलेगा, बहुत कुछ सीखने मिलेगा, एंड इफ़ यू वॉन्ट दिस यू विल गेट टू नो द जूरी मेम्बर ऑल्सो जो कि ओडिशा के बहुत बड़े सुपरस्टार रह चुके हैं। ट्रू ट्रू। एंड जो अभी बोले कि ब्यूटी कॉन्टेस्ट, इन योर टर्म व्हाट इज कॉल्ड ब्यूटी? For me, beauty is like every girl has her own beauty. Right. That's why I told that every girl should participate because sabke andar kuch na kuch beauty hota hai. So beauty means like the way you present yourself, your attitude, not only like the physical and all. So I would like to see you in this pageant. Wish you all the best and thank you. Thank you so much. ମୁଁ ଯେତେ ଯେତେ ଡିଫରେଣ୍ଟ ଡିଫରେଣ୍ଟ ଗର୍ଲସ୍ମାନଙ୍କୁ ଭେଟି ଚାଲିଛି, ତାଙ୍କର ଏକ୍ସାଇଟମେଣ୍ଟ ମୁଁ ଧୀରେ ଧୀରେ ବେଶୀ ଦେଖିବା ପାଇଁ ପାଉଛି। ଏବେ ପୁଣି ଥରେ ମସ୍ତ ଅଛନ୍ତି ଆଉ ଜଣେ ବ୍ୟୁଟିଫୁଲ୍ ଗର୍ଲ, ପ୍ଲିଜ୍ କମ୍। ଆପଣଙ୍କ ନାଁ କ'ଣ? ମୋ ନାଁ ଇପ୍ସିତା। କେଉଁଠୁ ଆସିଛନ୍ତି? ମୁଁ ମାଲକାନଗିରିରୁ ଆସିଛି। ଓକେ, ଆଇ କ୍ୟାନ୍ ସି ଆପଣ ମହର୍ଷି କଲେଜରେ ପଢ଼ୁଛନ୍ତି, ତ କ'ଣ ଆପଣଙ୍କ ରିଆକ୍ସନ୍ ଅଛି ଓଡ଼ିଶା କୁଇନ୍ 2019କୁ ନେଇକି? ଆକ୍ଚୁଆଲି ଉତ୍ସାହ ତ ମୋର ବହୁତ ଅଛି, ମୁଁ ଆଗରୁ ପୋଷ୍ଟର ବି ଦେଖିଛି, ତାପରେ ମୁଁ ଭାବୁଛି କି ଯେମିତି ଅଲଗା ପ୍ରେଜେଣ୍ଟ ହେଉଛି, ଅଲଗା ସବୁ ଜାଗାରେ କିଛି ବି ପ୍ରେଜେଣ୍ଟ ହେଉଛି, ସେମିତି ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଥର ପାଇଁ, ଆଉ ସେଇଟା ବହୁତ ବଡ଼ କଥା। ତ ଯେଉଁମାନେ ବି ଅଛନ୍ତି ତାଙ୍କୁ ବହୁତ ଭଲ ଗୋଟେ ସୁଯୋଗ ମିଳିବ ନିଜ ଟ୍ୟାଲେଣ୍ଟକୁ ଏକ୍ସପ୍ରେସ୍ କରିବାର। ତୁମକୁ ଏଇଟା କେତେ ବଡ଼ ସୁଯୋଗ ମିଳୁଛି, ତୁମେ ପାର୍ଟିସିପେଟ୍ କରିବ? ମୁଁ ସେ ବିଷୟରେ ତ ଏତେ ଭାବିନି, ଦେଖିବା। ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କହିବି ଯେଉଁମାନେ ଆକ୍ଟିଂ କି ମଡେଲିଂ ଲାଇନ୍ରେ ନିଜ କ୍ୟାରିୟର୍ କରିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କୁ ସଜେଷ୍ଟ କରିପାରିବି। ଓକେ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୟର୍ ସଜେସନ୍, ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ତୁମେ ଯାହା ବି କରିବା ପାଇଁ ଚାହୁଁଛ, ବଟ୍ ମୁଁ ଚାହିଁବି ତୁମକୁ ସେ ଟପ୍ରେ ଦେଖିବା ପାଇଁ ଓଡ଼ିଶା କୁଇନ୍ରେ। ୱେଲ୍, ମୋ ସହିତ ଅଛନ୍ତି ଆଉ ଜଣେ ବ୍ୟୁଟିଫୁଲ୍ ଗର୍ଲ, ପ୍ଲିଜ୍ କମ୍। ତୁମ ନାଁ କ'ଣ? ଆଇଶା। ଆଚ୍ଛା, କେଉଁଠୁ ଆସିଛ? ରାୟଗଡ଼ା। ଆଚ୍ଛା, କ'ଣ ତୁମର କ'ଣ ଏକ୍ସପେକ୍ଟେସନ୍ ଅଛି ଓଡ଼ିଶା କୁଇନ୍ 2019କୁ ନେଇକି? ପ୍ରଥମ ଥର ଓଡ଼ିଶା କୁଇନ୍ 2019 ହେଉଛି, ଶୁଣିକି ବହୁତ ଖୁସି ଲାଗିଲା। ଅନେକ ଝିଅମାନଙ୍କ ପାଇଁ ଯେଉଁମାନେ ମଡେଲିଂ ଆକ୍ଟିଂ କ୍ୟାରିୟର୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଓଡ଼ିଶାରେ ଏଭଳି ସବୁ ଜିନିଷ ହେଉଛି, ଶୁଣିକି ବହୁତ ଖୁସି ଲାଗିଲା। ମୁଁ ମୋ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହିଁବି, ଏସବୁ ଆମକୁ ଗୋଟେ ପ୍ଲାଟଫର୍ମ ଦେଉଛି ଯେଉଁଟାକି ଆମେ ଖୋଜୁଥିଲୁ ବହୁତ ଦିନରୁ। ଓକେ, ତାହେଲେ ତୁମେ ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଛ, ତୁମେ ପାର୍ଟିସିପେଟ୍ କରିବ? ୟେସ୍। ଓକେ, ଆମକୁ ଅଲରେଡ଼ି ଜଣେ କଣ୍ଟେଷ୍ଟେଣ୍ଟ ଆମ ସାମ୍ନାରେ ଅଛନ୍ତି, ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ତୁମେ ନିଶ୍ଚୟ ବହୁତ ଟପ୍କୁ ଯାଅ ଏଇ କମ୍ପିଟିସନ୍ରେ। ୱିଶ୍ ୟୁ ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ। ଅନେକ କ୍ୟାମ୍ପସ୍ ବୁଲିଲା ପରେ ଆମେ ଆସି ପହଞ୍ଚିଯାଇଛୁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍ରେ। ମୋ ସହିତ ବି ବହୁତ ସାରା ବ୍ୟୁଟିଫୁଲ୍ ଗର୍ଲସ୍ ଅଛନ୍ତି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ଚାଲନ୍ତୁ ପ୍ରଥମେ ଇଣ୍ଟରାକ୍ଟ କରିବା ଜଣେ ସୁନ୍ଦର ଝିଅଙ୍କ ସହିତ, ପ୍ଲିଜ୍ କମ୍। ତୁମ ନାଁ କ'ଣ? ମୋ ନାଁ କ୍ଷୀରାବ୍ଦିତା ନାୟା ମହାପାତ୍ର। କେଉଁଠୁ ଆସିଛ? ବାଲେଶ୍ୱରରୁ। ଡେଫିନେଟ୍ଲି ଆଇ କ୍ୟାନ୍ ସି ଦ୍ୟାଟ୍। ସୋ କେଉଁ ଡିପାର୍ଟମେଣ୍ଟ ତୁମର? ମୋ ଫାର୍ମାସି ଡିପାର୍ଟମେଣ୍ଟ। ଓକେ, ଓଡ଼ିଶା କୁଇନ୍ 2019କୁ ନେଇ କ'ଣ ଭାବୁଛ? ଓଡ଼ିଶା କୁଇନ୍କୁ ନେଇକି ମୁଁ ଭାବିଲି କି ଯେ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଅଛି, ନୂଆ ନୂଆ ବ୍ୟୁଟିଜ୍ ବାହାରିବେ, ଆଉ ଭଲ ଲାଗିଲା ଶୁଣିକି ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଏତେ ବଡ଼ ପ୍ରେଜେଣ୍ଟ ଶୋଟା ଆସୁଛି। ତୁମେ ପାର୍ଟିସିପେଟ୍ କରିବ? I will definitely try to participate. Okay, thank you so much and all the best. Mu chahibi tumhe top 5 re maybe winner hai ja. So congratulations, wish you all the best. Mo soito aau jane achandi, come. What's your name? My name is Krishna Priyadarshini. Krishna Priyadarshini, tumhe kodu ascho camera ko dekhi kahi dio? Okay, mu Nabrampur district ru asche. Kon korcho? Mu ithi IMC padhuchi.
ଓକେ, ତମେ କ'ଣ ଭାବୁଛ ଓଡ଼ିଶା କୁଇନ୍ 2019? ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବି କିଛି ଗୋଟେ ବଢ଼ିଆ ଜିନିଷରେ ଆସୁଛି, କାହିଁକିନା ମେନି ଆକ୍ଟିଂ ଶୋ ଅଛି, ଡ୍ୟାନ୍ସିଂ ଶୋ ଅଛି, ବଟ୍ ଏଇଟା ସମଥିଙ୍ଗ ଡିଫରେଣ୍ଟ ଅଛି, ତ ଜାଣିକି ବହୁତ ଖୁସି ଲାଗିଲା। ଆଉ ଅବଭିଅସ୍ଲି ବହୁତ ବଢ଼ିଆ ବଢ଼ିଆ ଜୁରି ମାନେ ଅଛନ୍ତି, ପୋଷ୍ଟରରେ ଦେଖିଲି, ଗ୍ରେଟ୍ ଅପରଚ୍ୟୁନିଟି। ପାର୍ଟିସିପେଟ୍ କରିବ? ଅବଭିଅସ୍ଲି ସିଓର, ଏତେ ଭଲ ଭଲ ଜୁରି ଅଛନ୍ତି, ତାଙ୍କ ସାମ୍ନାରେ ପାର୍ଟିସିପେଟ୍ କରିବାଟା ବହୁତ ଭାଗ୍ୟର କଥା, ତ ସିଓର। କାହିଁକି ଆମ ଓଡ଼ିଶାରେ ବହୁତ ସାରା ବିୟୁଟି କୁଇନ୍ସ ଅଛନ୍ତି, ଅର୍ଚ୍ଚିତାଙ୍କୁ ନେଇନିଅ, ଅଙ୍କିତା ମହାପାତ୍ରଙ୍କୁ ନେଇନିଅ, ସୁଶ୍ରୀ ମିଶ୍ରାଙ୍କୁ ନେଇନିଅ, ଆଣ୍ଡ ଫାଇନାଲି ଏଇ ଯେଉଁ ଗୋଟେ ବିୟୁଟି କୁଇନ୍ କମ୍ପିଟିସନ୍ ହେଉଛି, କ'ଣ ଭାବୁଛ କିଏ ଆସିବ, ତମେ ଆସିବ ସେ ୱିନର ହେଇକି? ଆଇ ୱିଲ୍ ଟ୍ରାଏ, ବଟ୍ ଦେଖିବା କ'ଣ ହେଉଛି। ଓକେ, ଥ୍ୟାଙ୍କ ୟୁ ସୋ ମଚ୍, ୱିଶ୍ ୟୁ ଅଲ୍ ଦ ବେଷ୍ଟ, ତୁମ ଟ୍ରାଏଟା ସକ୍ସେସ୍ରେ ପରିଣତ ହଉ ସେଇଟା ମୁଁ ୱିଶ୍ କରିବି। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ଦି। ଥ୍ୟାଙ୍କ ୟୁ ଏଗେନ୍। ଆଇ ହାଭ୍ ଏନ୍ ଉତ୍କଲିୟନ୍ ୱିଥ୍ ମି, ସୋ ଲେଟ୍ସ ୱେଲକମ୍। ହ୍ୱାଟ୍ସ ୟୋର୍ ନେମ୍? ବ୍ୟୁଟିଫୁଲ୍। ମାଇ ନେମ୍ ଇଜ୍ ଡଲିଶା। ଓକେ, ୱେର୍ ଆର୍ ୟୁ ଫ୍ରମ୍? ଆଇ ଏମ୍ ଫ୍ରମ୍ ଭୁବନେଶ୍ୱର। କ'ଣ ପଢ଼ୁଛ ଏଇଠି? ଏଇଠି ମୁଁ IMBA ପଢ଼ୁଛି ଏବେ। ଆଚ୍ଛା, ଓଡ଼ିଶା କୁଇନ୍ 2019 ବିଷୟରେ ତମେ ଯେତେବେଳେ ଜାଣିଲ, କ'ଣ ଫାର୍ଷ୍ଟ ମାଇଣ୍ଡକୁ ଆସିଲା? ମନରେ ଫାର୍ଷ୍ଟ ଆସିଲା କି ଓଡ଼ିଶା କେତେ ବଢ଼ିଆ ଜିନିଷଟେ ଅର୍ଗାନାଇଜ୍ କରୁଛି ଓଡ଼ିଶାର ଝିଅମାନଙ୍କ ପାଇଁ, ଲାଇକ୍ ଇଟ୍ସ ଅ ଡିଫରେଣ୍ଟ ଦାନ୍ ଏଭ୍ରି ଷ୍ଟେଟ୍ରେ ବହୁତ ବହୁତ ବିଭିନ୍ନ ପ୍ରକାର ବହୁତ ଜିନିଷ ହେଉଛି, ଆମକୁ ବି ଇଚ୍ଛା ହୁଏ ଆମ ଷ୍ଟେଟ୍ ବି ସେମିତି କିଛି କରୁ, ଏବେ ଖୁସି ଲାଗୁଛି କି ଗୋଟେ ଜିନିଷ ହେଉଛି ଏଠି। ତମେ କ'ଣ ପାର୍ଟିସିପେଟ୍ କରିବ? ଆଇ ୱୁଡ୍ ଲଭ୍ ଟୁ, ଇଭେନ୍ ଇଫ୍ ଆଇ ଡୋଣ୍ଟ ଗେଟ୍ ସିଲେକ୍ଟେଡ୍ ଅଲ୍ସୋ, ଆଇ ୱୁଡ୍ ଲଭ୍ ଟୁ ବି ଅ ପାର୍ଟ ଇନ୍ ଏକ୍ସପିରିଏନ୍ସ। ନା, ଆଇ ୱୁଡ୍ ଲଭ୍ ଟୁ ଟେକ୍ ପାର୍ଟ ଇନ୍ ଇଟ୍। ଆଚ୍ଛା, ନିଜ ଫ୍ରେଣ୍ଡସ୍ମାନଙ୍କୁ କ'ଣ କହିବ ଓଡ଼ିଶା କୁଇନ୍ 2019? ଅଫକୋର୍ସ ଆଇ ଲ ଇନଫର୍ମ ମାଇ ଫ୍ରେଣ୍ଡସ୍ ଆଣ୍ଡ ଲାଇକ୍ ଏନକରେଜ୍ ଦେମ୍ କି ତମେ ପାର୍ଟିସିପେଟ୍ କର, ଆଣ୍ଡ ଗୋଟେ ନୂଆ ଏକ୍ସପିରିଏନ୍ସ ଜାଣିବାକୁ ଆମେ ପାଇବୁ। ଡେଫିନେଟ୍ଲି, ଥ୍ୟାଙ୍କ ୟୁ ସୋ ମଚ୍, ଆଣ୍ଡ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ମୁଁ ଚାହିଁବି କି ତମେ ପାର୍ଟିସିପେଟ୍ କର ଆଣ୍ଡ ବହୁତ ଆଗକୁ ଯାଅ। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ମୋ ଏକ୍ସପେକ୍ଟେସନ୍ସଠୁ ଅଧିକ ଏ ଗର୍ଲସ୍ମାନଙ୍କ ଏକ୍ସାଇଟମେଣ୍ଟ। ମୋ ସହିତ ଆଉ ଜଣେ ସୁନ୍ଦର ଝିଅଟେ ଅଛନ୍ତି, ଦେଖିବା ତାଙ୍କ ଏକ୍ସାଇଟମେଣ୍ଟ କେତେ ଅଛି ଓଡ଼ିଶା କୁଇନ୍ 2019କୁ ନେଇକି। ପ୍ଲିଜ୍ କମ୍, ୱାଟ୍ସ ୟୋର୍ ନେମ୍? ଆସ୍ଥା ଆଦ୍ୟାଶା ଦାସ। ଆସ୍ଥା ମାନେ କ'ଣ ନାଁର? ଆବ୍ସୋଲ୍ୟୁଟ୍ ଫେଥ୍। ଓକେ, କେଉଁଠୁ ଆସିଛ ତମେ? ମୁଁ ବୌଦ୍ଧରୁ ଆସିଛି, ଘର ମୋର ବୌଦ୍ଧ, କିନ୍ତୁ ମୁଁ ଏଇଠି ୟୁନିଭର୍ସିଟିରେ ପଢ଼ୁଛି ଇଣ୍ଟିଗ୍ରେଟେଡ୍ MCAରେ। ଆଚ୍ଛା, ତମେ ଓଡ଼ିଶା କୁଇନ୍ 2019କୁ ଇଣ୍ଟରେଷ୍ଟେଡ୍ ଅଛ? ୟେସ୍, ଆଇ ୱିଲ୍ ଡେଫିନେଟ୍ଲି। ଯେ ଏଇଟା ମୁଁ ଫେସବୁକ୍ରେ ଯେବେ ପେଜ୍ ଦେଖିଥିଲି, ମୋତେ ସେବେଠୁ ହିଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଇଭେନ୍ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ସମସ୍ତଙ୍କୁ ସେୟାର କରିଥିଲି ୟା ବିଷୟରେ, ଆଣ୍ଡ ମୁଁ ଡେଫିନେଟ୍ଲି ପାର୍ଟିସିପେଟ୍ କରୁଛି ଏଥିରେ। ଆଚ୍ଛା, ତାହେଲେ ଆଇ କ୍ୟାନ୍ ଅଲରେଡ଼ି ସି ଏ ୱିନର ଇନ୍ ହର୍, ସୋ ଲେଟ୍ସ ସି ଆଣ୍ଡ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ୟୁ ଆର୍ ଅଲରେଡ଼ି ଏ ୱିନର ଫର୍ ମି ଆଟ୍ଲିଷ୍ଟ। ଥ୍ୟାଙ୍କ ୟୁ ସୋ ମଚ୍ ଦିଦି। ଥ୍ୟାଙ୍କ ୟୁ ସୋ ମଚ୍। ଉତ୍କଳ ୟୁନିଭର୍ସିଟିର ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ମୋ ସହିତ, ଆପଣଙ୍କ ନାଁ କ'ଣ? ଆୟୁଷୀ ତ୍ରିପାଠୀ। କେଉଁଠୁ ଆସିଛନ୍ତି? ଭୁବନେଶ୍ୱର ହିଁ। ଭୁବନେଶ୍ୱରରୁ କ'ଣ ପଢ଼ୁଛନ୍ତି ଏଠି? IMBA ପ୍ରୋଗ୍ରାମ, ଫାର୍ଷ୍ଟ ଇୟର୍। ଆଚ୍ଛା, ତ ଓଡ଼ିଶା କୁଇନ୍ 2019 କଥା ଆପଣ କେତେବେଳେ କେଉଁଠୁ ଜାଣିଲେ? ଜାଣିଲି ଯେତେବେଳେ ଫେସବୁକ୍ ପେଜ୍ରୁ ଦେଖିବାକୁ ମିଳିଲା, ତ ଫାର୍ଷ୍ଟ ଟାଇମ୍ ଏମିତି ଇଭେଣ୍ଟ ଓଡ଼ିଶାରେ ଦେଖିକି ବହୁତ ଖୁସି ଲାଗିଲା, ଆଣ୍ଡ ମାନେ ଫାର୍ଷ୍ଟ ଟାଇମ୍ ଏମିତି କିଛି ଇଭେଣ୍ଟ ଅର୍ଗାନାଇଜ୍ ହେଉଛି ଯେଉଁଟାକି ଓଡ଼ିଶାରେ ଏତେ ମତଲବ ଏତେ ପୋଟେନ୍ସିଆଲ ଅଛନ୍ତି, ଯେଉଁଟାକି ଚାନ୍ସ ମିଳୁନି ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ କି ଫରୱାର୍ଡ଼ ଆସିବା ପାଇଁ, କିଛିଟା ରହିଯାଆନ୍ତି, ଡର ଲାଗେ। ସୋ ଇଟ୍ସ ଅ ଭେରି ଅସମ୍ ପ୍ରୋଗ୍ରାମ ଫର ଅସ୍ ଆକ୍ଚୁଆଲି। ଡେଫିନେଟ୍ଲି ବହୁତ ଭଲ କଥା କହିଲେ, ତୁମେ ପାର୍ଟିସିପେଟ୍ କରୁଛ ଏଥିରେ? ଅଫକୋର୍ସ ଅଫକୋର୍ସ। ଆଚ୍ଛା, କ'ଣ ମେସେଜ୍ ଦେବ ସେଇମାନଙ୍କୁ ଯେଉଁମାନଙ୍କୁ ଏଇଭଳିଆ ଗୋଟେ ଶୋର ତଲାସ ଥାଏ, କ'ଣ ମେସେଜ୍ ଦେବ ସେମାନଙ୍କୁ? ୱିନର ଆଣ୍ଡ ଲୁଜର ସେଇଟା ନୁହେଁ, ବଟ୍ ପାର୍ଟିସିପେଟ୍ କରିବା ଆଣ୍ଡ ଏକ୍ସପିରିଏନ୍ସ ଗେନ୍ କରିବା ସେଇଟା ହେଉଛି ମେନ୍ ଥିଙ୍ଗସ୍, ଆଣ୍ଡ ଡେଫିନେଟ୍ଲି ଅଲ୍ ଅଫ୍ ୟୁ ପାର୍ଟିସିପେଟ୍, ଇଟ୍ ୱିଲ୍ ବି ଅ ଗ୍ରେଟ୍ ଜର୍ନି। ଥ୍ୟାଙ୍କ ୟୁ ସୋ ମଚ୍, ଇଟ୍ ୱାଜ୍ ରିଏଲି ଇନ୍ସପାୟରିଂ, ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ୱେଲ, ଆମେ ଆସି ପହଞ୍ଚି ଯାଇଛୁ BJP କଲେଜରେ, ଆମ ସହିତ ଅଛନ୍ତି BJP କଲେଜରେ ଜଣେ ଷ୍ଟୁଡେଣ୍ଟ, ତାଙ୍କୁ ଆସନ୍ତୁ ପଚାରି ବୁଝିବା 2019 ଓଡ଼ିଶା କୁଇନ୍ରେ ତାଙ୍କ ରିଆକ୍ସନ୍ କ'ଣ। ୱାଟ୍ସ ୟୋର୍ ନେମ୍? ଶୁଭାଙ୍ଗୀ ପଟ୍ଟନାୟକ। ୱେର୍ ଆର୍ ୟୁ ଫ୍ରମ୍? ଭବାନୀ ପଟନା। ସୋ ୱାଟ୍ ଇଜ୍ ୟୋର୍ ରିଆକ୍ସନ୍ ଆବାଉଟ୍ ଓଡ଼ିଶା କୁଇନ୍ 2019? ଆକ୍ଚୁଆଲି ଆଇ ଆମ୍ ରିଅଲି ଭେରି ଏକ୍ସାଇଟେଡ୍ ଆଫ୍ଟର ହିୟରିଂ ଦିସ୍, ଆଣ୍ଡ ଆଇ ହର୍ଡ ଦ୍ୟାଟ୍ ଇଟ୍ ଇଜ୍ ଦି ଫର୍ଷ୍ଟ ଟାଇମ୍ ଦ୍ୟାଟ୍ ଇଟ୍ ଇଜ୍ ଟେକିଂ ପ୍ଲେସ୍ ଇନ୍ ଅ ଲାର୍ଜ ସ୍କେଲ୍, ଆଣ୍ଡ ଇଟ୍ ଇଜ୍ ଅ ଗ୍ରେଟ୍ ଅପରଚ୍ୟୁନିଟି ଫର୍ ଅଲ୍ ଦି ଗର୍ଲସ୍ ହୁ ଆର୍ ଇଣ୍ଟରେଷ୍ଟେଡ୍ ଫର୍ ବ୍ୟୁଟି କଣ୍ଟେଷ୍ଟ ଆଣ୍ଡ ପେଜେନ୍ସ ଆଣ୍ଡ ଏଭ୍ରିଥିଙ୍ଗ ଦେ କୁଡ୍, ଆଣ୍ଡ ପ୍ଲସ୍ ଆଇ ହର୍ଡ ଆବାଉଟ୍ ଅଲ୍ ଦି ଆରେଞ୍ଜମେଣ୍ଟସ୍ ଆବାଉଟ୍ ଗ୍ରୁମିଙ୍ଗ ଆଣ୍ଡ ଷ୍ଟଫ୍, ସୋ ଇଟ୍ସ ପ୍ରିଟି ମଚ୍ ଅମେଜିଙ୍ଗ୍। ୟୁ ଗୋନା ପାର୍ଟିସିପେଟ୍? Not really, but I would definitely like expect my few of my friends participating there. But I wish you should participate. Yeah, maybe, I don't know, maybe in sometime later future. Okay, that's fine. So what is the only message you want to give to the girls of Odisha? Like
till some time before we never had such opportunities in our lives to go ahead in for national contests or abroad or even, but now they have a chance, a pretty much golden chance, so they should grab it. Thank you so much for this beautiful message. Thank you so much. Wish you all the best. Thank you. Well, I have a beautiful girl with me. Let me please welcome her. Please come here. What's her name? Payal Agarwal. Okay, where are you from? I'm from Bhubaneswar. Bhubaneswar. आपका क्या ख्याल है जो Odisha Beauty Queen 2019 आप interested हो? Yeah, of course. ये बहुत बड़ा opportunity है इतने सारे girls के लिए कि हम इतना बड़ा अच्छा platform मिल रहा है, हम अपना popularity बढ़ा सकते हैं अपना, या एंड ऑफ कोर्स हम अपने आपको डेवलप कर सकते हैं. लाइक आप देख सकते हैं कि आजकल बहुत girls को बहुत सारे opportunities मिल रहे हैं, या तो लाइक girls लोग अपना fitness देख सकते हैं, या लाइक beauty अपना beauty grow कर सकते हैं, या एंड ऐसे ही बहुत सारे. और हाँ, आई विल टेल ऑल द गर्ल्स दैट उनको ये चांस मिस नहीं करना चाहिए, या बिकॉज उनको इतना बड़ा चांस लाइफ में नहीं मिल सकता है. या मैं देखने वाली हूँ. हाँ, यस यस, बिकॉज एटलीस्ट दे कैन ट्राई. या यू कैन ट्राई. या ज़रूरी नहीं है आप फाइनल राउंड तक पहुँचो, बट एक्सपीरियंस होगा एक कि आप कैसे अपने आप को डेवलप कर सकते हो, कुछ नॉलेज आएगा. Right. Yeah. See, this is called positivity. Yeah. Huh? This is right. Thank you so much. I wish you all the best. Really nice meeting you. Thank you so much. Thank you. Well, I have someone who is just perfect for this show. Look at her height. What's your name? My name is Shudruti Das. Okay, where are you from? I'm from Bhubaneswar itself. Okay. So, what are you studying right now? BCom first year. BCom first year. So, are you interested for this pageant? Very much. Actually, I was searching a platform like this. Wow. And since I'm getting it, I would like to participate in this program. Right. And I would suggest everyone to participate, the girls especially. And I'm very much excited to participate. So, I want to see you here in the audition. So, you are sure that you are coming? Yes, pretty much sure. Okay. And what is the message you want to spread to the girls in Odisha that they should come and they should experience this lifetime thing? एक एक्सपीरियंस, मतलब मैं एक बात बताना चाहूँगी. ड्यू टू आर कलर, सिंस मैं इतनी को भी गोरी नहीं हूँ, दैट आई विल गेन सम, इतनी भी गोरी नहीं हूँ, दैट आई विल गेन सम कॉन्फिडेंस दैट मैं रैंप वर्क में कुछ या फिर कुछ ऐसे मॉडलिंग में कुछ कर सकूँ. बट आई विल डेफिनेटली टेल दैट दोज गर्ल्स हु आर ब्लैक इन कलर, डोंट बी अंडर कॉन्फिडेंट, जस्ट ट्राई इट. And I know कि हम लोग मतलब काले हैं, but फिर भी we can do something in our life. My dear girl, you don't understand. The Miss World Priyanka Chopra is dusky in color. Deepika Padukone is dusky in color. This is our Indian color. This is our identity. So you shouldn't be like, I'm dark in color, so I can't do this. No, this is our misconception. So you should spread this message. I think you are just perfect for it. थैंक यू. ओके, आई विश यू ऑल द बेस्ट. मैं आपको वहाँ देखना चाहती हूँ, सो मिलेंगे ऑडिशन में, राइट? थैंक यू सो मच. थैंक यू. थैंक यू. यू नो व्हाट, आई हैव द बेस्ट जॉब इन दिस वर्ल्ड बिकॉज आई एम इंटरेक्टिंग विथ ऑल द ब्यूटीफुल गर्ल्स इन ओडिशा. सो मो सहित आज जन सुंदर झील अच्छा वर्ष ने अन्वेषा महापात्र भुवनेश्वर. अच्छा, तो तुम्हें कौन पढ़ु छो? मो प्लस थ्री फर्स्ट इयर. प्लस थ्री फर्स्ट ईयर. कौन अच्छे फ्यूचर एम कौन हो आप चाहो? सेमती किसी स्पेसिफाइड नुआ, बट मोर बहुत इंटरेस्ट अच्छे मॉडलिंग एंड एक्टिंग. ओके, देन जदि मॉडलिंग एंड एक्टिंग रे इंटरेस्ट अच्छे, व्हाट अबाउट ओडिशा क्वीन 2019? इट्स अ वेरी गुड प्लेटफॉर्म फॉर अस ऑब्वियसली. सो जेहेतु एटा गोटे नुआटे होउछ आम मानक पई, एंड अभी ग्रूमिंग वगैरह भी बहुत अच्छी, तो सेथि पई आमे माने किछि नुआ सिखिया को पाउछे, किछि नुआ जाने को पाउछे. सो इट्स लाइक अ बिग अपॉर्चुनिटी फॉर अस. सो मु चाहिबे कि समस्त को पार्टिसिपेट करिया पई, एंड निजरो गोटे करियर अपॉर्चुनिटी रादर देन डॉक्टर एंड इंजीनियर आम पाखरे आउ भी किछि अच्छे ऑप्शंस. सो इट्स गुड अपॉर्चुनिटी. सो यू गोना पार्टिसिपेट? Yeah, I wanted to. So you wanted, then make it possible. What are you waiting for? Okay, fine. So I wish you all the best. Audition aso bahut bhala perform karo, and I wish tumhe top re pahuncho. And you know, Odisha re gote signing star ho bahut jaldi. I can't wait to look you in that stage. I wish you all the best. Thank you so much. Thank you so much.
ଓଡ଼ିଶା କୁଇନ୍ 2019 ଟିମ୍ ଆସି ପହଞ୍ଚି ଯାଇଛି କମଳା ନେହେରୁ କଲେଜ ଭୁବନେଶ୍ୱରରେ। ତ ଏଇଟା ଯେହେତୁ ଗର୍ଲସ କଲେଜ, ତ ବହୁତ ସାରା ସୁନ୍ଦର ସୁନ୍ଦର ଝିଅ ଆଜି ମୋ ସହିତ ଅଛନ୍ତି। ତାଙ୍କ ଭିତରେ ଆଉ ଜଣେ ସୁନ୍ଦରୀ, ଜଣେ ତରୁଣୀ ମୋ ସହିତ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା ଓଡ଼ିଶା କୁଇନ୍ 2019 ନେଇ ସେ କ'ଣ ଫିଲ୍ କରୁଛନ୍ତି। ତମ ନାଁ କ'ଣ? ସ୍ତୁତି ପ୍ରଜ୍ଞା ଦାସ। କେଉଁଠୁ ଆସିଛ, ତମ ଘର କେଉଁଠି? ମୋ ଘର ହେଲା ଭୁବନେଶ୍ୱର, ମୁଁ ପଟିଆରୁ ଆସିଛି। ଓକେ, ସୋ 2019 ଓଡ଼ିଶା କୁଇନ୍, ଯେଉଁଟା ତୁମେ ଜାଣିଲ କେମିତି ଗୋଟେ ଏତେ ଭଲ ବିଡ଼ି ପ୍ୟାଜେଣ୍ଟ ହେଉଛି, ତୁମକୁ କେମିତି ଲାଗିଲା? ବହୁତ ଖୁସି ଲାଗୁଛି। ଆମେ ମାନେ ଓଡ଼ିଶାରେ ସବୁବେଳେ ମାନେ ଏ ଯେଉଁ ଡ୍ୟାନ୍ସ ଆଉ ସିଙ୍ଗ କମ୍ପିଟିସନ୍ ହେଉଛି, କିନ୍ତୁ ଭଲ ଲାଗୁଛି କି ଗୋଟେ ଓଡ଼ିଶା କୁଇନ୍ ହେଉଛି, ଆଉ ଯେଉଁଠିକି ଝିଅମାନେ ତାଙ୍କର ବିୟୁଟି, ତାଙ୍କର ବ୍ରେନ୍ ସବୁ ୟୁଜ୍ କରିବେ ଆଉ ଆମମାନଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି। ଆଚ୍ଛା, ତ ତୁମେ ପାର୍ଟିସିପେଟ୍ କରୁଛ? ଚେଷ୍ଟା କରିବି, ଡେଫିନେଟଲି କର। ଫ୍ରେଣ୍ଡସ୍ମାନଙ୍କୁ ମେସେଜ୍ ଦେବ କି ତୁମେ କରିବା ଉଚିତ, କାହିଁକିନା ୟୁ ନୋ ଦେ ଶୁଡ୍ ନୋ କେତେ ଭଲ ଜିନିଷଟା ହେଉଛି। ହଁ, ମୁଁ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିନ୍ତ ମାନେ ଉତ୍ସାହିତ କରିବି କି ସେମାନେ ପାର୍ଟିସିପେଟ୍ କରିବା କଥା ଆଉ ତାଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍, ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। କମଳା ନେହେରୁ କଲେଜରେ ଝିଅମାନେ ଏକ ଆରକୁ ବଳି, ତ ମୋ ସହିତ ଆଉ ଜଣେ ବଳି ଝିଅ ଅଛନ୍ତି, ତମ ନାଁ କ'ଣ? ପୁଷ୍ପା ସାହୁ। କେଉଁଠୁ ଆସିଛ? ଓଲ୍ଡ ଟାଉନ। ଓଲ୍ଡ ଟାଉନ, ଆଚ୍ଛା, ପୁରୁଣା ଭୁବନେଶ୍ୱରର ଝିଅ। ତ ଓଡ଼ିଶା ବିଷୟରେ ତ ବହୁତ ଜ୍ଞାନ ଥିବ ତୁମର, କାହିଁକି ଏଠିକାର ପୁରୁଣା ଜାଗାର ଝିଅ ତୁମେ। ତେବେ ଓଡ଼ିଶା କୁଇନ୍ 2019 ନେଇକି କ'ଣ ଭାବୁଛ? ବହୁତ ଖୁସି ଲାଗୁଛି ଯେ ଏଇଟା ହେଉଛି। ଆକ୍ଚୁଆଲି ଆମ ଇଣ୍ଡିଆରେ କେବେ ମିସ୍ ଓଡ଼ିଶା କେବେ ବି ମତଲବ ହେଇନି, ଇଣ୍ଡିଆ ମିସ୍ ଇଣ୍ଡିଆ କେହି ବି ହେଇନାହାନ୍ତି ଓଡ଼ିଆର, ସୋ ଏଥିରେ ଯଦି ହେଇପାରନ୍ତି କେହି ତ ବହୁତ ଭଲ କଥା। ତ ମିସ୍ ଇଣ୍ଡିଆରେ ଅର୍ଚ୍ଚିତା ନିଜକୁ ରିପ୍ରେଜେଣ୍ଟ କରିଥିଲେ ଫର୍ ଓଡ଼ିଶା, ତ ତୁମକୁ ଲାଗୁଛି ଏଇଠୁ ଯେଉଁ କିଛି ଯଦି ଝିଅ ବାହାରନ୍ତି ସେମାନେ ନ୍ୟାସନାଲ୍ ଲେଭେଲ୍ରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବେ? ହଁ, କରିପାରିବେ, ଓବିଅସ୍ଲି କରିପାରିବେ, ଓଡ଼ିଆ କୋଉଠୁ କମ୍ ବି ନୁହନ୍ତି। ରାଇଟ୍ ରାଇଟ୍, ସୋ ତମେ ପାର୍ଟିସିପେଟ୍ କରୁଛ କି କରୁନା ଏଥିରେ? ମୁଁ କରିନି, ବଟ୍ ଆଗକୁ କରିପାରିବି ସାୟଦ। ଓକେ, ଡେଫିନେଟଲି କର, ମୁଁ ତୁମକୁ ନିଶ୍ଚୟ କହିବି କର। ଦିସ୍ ଇଜ୍ ଦ ରାଇଟ୍ ମୋମେଣ୍ଟ, ଦିସ୍ ଇଜ୍ ଦ ରାଇଟ୍ ଟାଇମ୍, ସୋ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ରାଇଟ୍, ଥ୍ୟାଙ୍କ ୟୁ। ୱେଲ୍, କମଳା ନେହେରୁ କଲେଜର ଆଉ ଜଣେ ଝିଅ ମୋ ସହିତ ଅଛନ୍ତି, ତୁମେ କ'ଣ ପଢୁଛ ଏବେ? ହିନ୍ଦୀ ଅନର୍ସ। ନା କ'ଣ? ହଫିଜା ବେଗମ। ଆଚ୍ଛା, କେଉଁଠୁ, ତମ ଘର କେଉଁଠି? ୟୁନିଟ୍ 9 ରେଡ୍ କ୍ରସ୍ ଅଫିସ୍। ୟୁନିଟ୍ 9, ଓକେ। ତ ଓଡ଼ିଶା କୁଇନ୍ 2019 ତମେ ଯେତେବେଳେ ଶୁଣିଲ, କ'ଣ ଭାବିଲ? ଲାଇକ୍ ଓଡ଼ିଶା କୁଇନ୍, ଓଡ଼ିଶାର ରାଣୀ ଓର ସମଥିଙ୍ଗ, କ'ଣ ଭାବିଲ? ମୋତେ ଲାଗିଲା କି ଝିଅମାନଙ୍କୁ ସେଥିରେ ପାର୍ଟିସିପେଟ୍ କରିବା ଦରକାର, କିନ୍ତୁ କାହିଁକି ନା ଚାନ୍ସ ବେଶୀ ମିଳେ ନାହିଁ। ରାଇଟ୍, ଚାନ୍ସ ମିଳେ ନାହିଁ, ଯଦି ଚାନ୍ସ ମିଳିଛି ତା'ର ଉପଯୋଗ କରିବା କଥା। ଟ୍ରୁ ଟ୍ରୁ। ତ ମୁଁ ଚାହୁଁଛି କି ସମସ୍ତେ ସେଥିରେ ପାର୍ଟିସିପେଟ୍ କରନ୍ତୁ, ଓଡ଼ିଶାର ନାଁ କରନ୍ତୁ ଆଉ ନିଜର ବିୟୁଟି ଆଣ୍ଡ ବ୍ରେନ୍ ଆଣ୍ଡ ଯୋ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାରେ। ଥ୍ୟାଙ୍କ ୟୁ ସୋ ମଚ୍, ଏତେ ସୁନ୍ଦର ମେସେଜଟେ ଦେଲେ, ଆଇ ଆମ୍ ରିଲି ଗ୍ଲାଡ୍ ୱିଥ୍ ୟୋର୍ ମେସେଜ। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ମୋ ସହିତ ଅଛନ୍ତି ଜଣେ ବ୍ୟୁଟିଫୁଲ୍ ସୁଇଟ୍ ଫେସ୍, ଚାଲନ୍ତୁ ପଚାରି ବୁଝିବା ତାଙ୍କର ରିଆକ୍ସନ୍ କ'ଣ। ବସେ ନେଇ ସମର୍ପିତା। କେଉଁଠୁ ଆସିଛ? ଭୁବନେଶ୍ୱର ଇଟ୍ସେଲ୍ଫ। ଆଚ୍ଛା, କ'ଣ ପଢୁଛ? ଆଡ଼ିରେ ପ୍ଲସ୍ ଥ୍ରୀ ଥର୍ଡ ଇୟର୍। ଓଡ଼ିଶା କୁଇନ୍ 2019 ନେଇକି କ'ଣ ଭାବୁଛ? Well, I must say it's a great platform for all of us, like never seen before. Itte boda boda dharanara kebe bi competition amara heini, right? Choto choto pageants way and competitions way, but not this level. Bollywood ru aschanti, Odisha ru samaste achanti, it's surely going to be tough, competitive, but also fun and worth learning of. That's true. To tame participate korecho? Well, most probably yes. Most probably say it, yes. Yes, I will participate. Okay, so kon bhabucho, like you will win the crown or something? See, winning is not the only thing. Right, sobbole sikhya katha ki amara grooming hobar achi, and jodi groom koribe ette bhalo experts mane asiki, then jitibar tu hi seta better ki ame groom hei pariba. Jitile to gote cash prize milwa, bahut sara bhalo offers achi mane ପ୍ରାଇଜ୍ ଅଛି, ବଟ୍ ଯେତେବେଳେ ଆମେ ଗ୍ରୁମ୍ ହେଇଯିବା ଇଟ୍ କ୍ୟାନ୍ ବି ୟୁଜ୍ ଫର୍ ଦ ହୋଲ୍ ଅଫ୍ ଆର୍ ଲାଇଫ୍, ୱି କ୍ୟାନ୍ ୟୁଜ୍ ଇଟ୍, ଯାହା ବି ଆମେ ଲର୍ନ କରିଥିବା ପୁରା ଲାଇଫ୍ ସାରା ଆମେ ତାକୁ ୟୁଜ୍ କରିପାରିବା। ଆବ୍ସୋଲ୍ୟୁଟଲି ଦ ରାଇଟ୍ ୱାଚ୍ ୟୁ ଆର୍ ସେଇଙ୍ଗ, ଆଇ ଆମ୍ ସୋ ଗ୍ରେଟଫୁଲ୍ ଦ୍ୟାଟ୍ ତମେ ଏତେ ଭଲ ଭଲ ଜିନିଷଟା ସବୁ ମାଇଣ୍ଡରେ ରଖିଛ। ଆଇ ଫାଇଣ୍ଡ ଭେରି ଭେରି ମ୍ୟାଚ୍ୟୋର୍, ୱିଶ୍ ୟୁ ଅଲ୍ ଦ ବେଷ୍ଟ, ତମେ ଆସ ଆଣ୍ଡ ବହୁତ ଆଗକୁ ଯାଅ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଥ୍ୟାଙ୍କ ୟୁ ଆଣ୍ଡ ଆଇ ୱିଶ୍ ରିଅଲି ୱିଶ୍ କି କମ୍ପିଟିସନ୍ରେ ବହୁତ ସାରା କମ୍ପିଟିଟର୍ସ ପାର୍ଟ ନିଅନ୍ତୁ, ନଟ୍ ଫର୍ ୱିନିଂ, ଜଷ୍ଟ ଫର୍ the sake of the competition, right? Yes, experiencing matters. Thank you so much, thank you. ୱେଲ୍, ମୋ ସହିତ ଅଛନ୍ତି ଆଜି ଦୁଇ ଜଣ ଯେଉଁମାନେ କି ଅଲରେଡି ଡ୍ୟାନ୍ସର୍ସ ଭଳିଆ ଦେଖା ହେଉଛନ୍ତି, ଇନଫ୍ୟାକ୍ଟ ନୁକଡ଼ ଟିମ୍ ଭଳିଆ ଦେଖା ହେଉଛନ୍ତି, କ'ଣ, ହ୍ୱାଟ୍ ଇଜ୍ ଦ ଏଫେକ୍ଟ, ଟେଲ୍ ମି।
ଆକ୍ଚୁଆଲି ଆମ କଲେଜରେ ଆମ ଡିପାର୍ଟମେଣ୍ଟ ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ଆଜି ସାଂସ୍କ୍ରିଟ ଡେ ପାଳନ କରିଥିଲୁ ତ ଆମେ ଶିବ ତାଣ୍ଡବ ଗୋଟେ ପ୍ଲେ କରିଥିଲୁ ଶୁଣିଲ କ'ଣ ଭାବୁଛୁ ତାକୁ ନେଇ ଭାବୁଛୁ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଜିନିଷ ହେବାକୁ ଯାଉଛି ତ ବହୁତ କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ ତ କରିଥିବେ ଅଲରେଡି ବହୁତ ଇଣ୍ଟରେଷ୍ଟିଂ ଯାଉଛନ୍ତି ଆକ୍ଚୁଆଲି କାହିଁକିନା ଓଡ଼ିଶାରେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ୟୁ ୱିଲ୍ ଗେଟ୍ ଟୁ ନୋ ଆବାଉଟ୍ ଦାଟ୍ ଆଣ୍ଡ ତମେ ପାର୍ଟିସିପେଟ୍ କରିବ କି ନାହିଁ ଦୁଇ ଜଣଙ୍କ ଭିତରେ କିଏ କରିବ ସେ ଟ୍ରାଏ କରିବୁ ଆଉ ତମେ ସେ ଟ୍ରାଏ କରିବୁ ଓକେ ଆଣ୍ଡ ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ ଆଣ୍ଡ କ'ଣ ମେସେଜ୍ ଦେବ ଯେଉଁମାନେ ଏଇସବୁ ଜିନିଷରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ କ'ଣ କରିବା ଉଚିତ ଓଡ଼ିଶା କୁଇନ୍ 2019 ସିଓରଲି ପାର୍ଟିସିପେଟ୍ କରିବା ଉଚିତ କାହିଁକିନା ଭଗବାନ ଗୋଟେ କଳା ସମସ୍ତଙ୍କ ଦେହରେ ଦେଇଥାନ୍ତି ଆଉ ସେଇଟା ଆମକୁ ପ୍ରେଜେଣ୍ଟ କରିବାର ଅଛି କାହିଁକି ଲୁଚେଇକି ରଖିବ ନିଜ ଭିତରେ ବାପରେ କେତେ ବଡ଼ ରିଏଲାଇଜେସନ୍ ଆଜି ମୋତେ ହେଲା କଳାକୁ ପ୍ରେଜେଣ୍ଟ କରିବା ଉଚିତ ପ୍ଲିଜ୍ ଲର୍ନ ସମଥିଙ୍ଗ ଥ୍ୟାଙ୍କ ୟୁ ସୋ ମଚ୍ ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ ବୋଥ୍ ଅଫ୍ ୟୁ ଆଣ୍ଡ ବାଇ ଦ ୱେ ଦୁଇ ଜଣଙ୍କ ନାଁ ଆଉ ଥରେ ମନୀଷା ସୁପ୍ରିୟା କେଉଁଠୁ ଭୁବନେଶ୍ୱର ଝିଅ ଓକେ ଥ୍ୟାଙ୍କ ୟୁ ସୋ ମଚ୍ I have a beautiful girl with me. Let me ask, unke dimag mein kya chal raha hai Odisha Queen 2019 ke bare mein. Hi. Hello. What's your name? Subhavna Datta. Where are you from? Assam. Okay, to mujhe bataiye Odisha Queen 2019 ke bare mein aapka kya khayal hai? So, ye like bahut sare pageants hota hai but then is pageant mein we have like a professional thing like we have grooming sessions. Right. Fir wo sab kuch hai isme. So, it's like I'm really looking forward to this. So, aap participate kar rahe ho iska matlab? Sure. Okay, so agar आप क्या वो मैसेज देना चाहते हो अपने दोस्त लोगों को जो ये सब चीज़ों में इंटरेस्ट रखते हैं या सो जो लोगों ने पहले किया है या नया लोग है जो भी है आई थिंक दे शुड ट्राई दिस बिकॉज ओडिशा में इट्स लाइक ऐसा ज़्यादा कुछ होता नहीं है एंड देन इट्स लाइक रियली प्रोफेशनल थिंग सो आई थिंक दे शुड ट्राई दिस उनके लिए लाइक उनके करियर के लिए अच्छा होगा एंड फॉर एवरीथिंग या Yes, you are absolutely right and I wish you all the best ki aap participate karo aur bahut aage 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 tak jao so wish you all the best and thank you so much thank you so sir variation bhitre gode chinha mote mate mili gala mo sahita hi achhani please come tamna kano megha patnaik kothu mo hoch bhubaneswar rui okay bhubaneswar ra jhiya so megha 2019 odisha queen ko nei ki tamo mind re kon achi ଏଇଟା ଗୋଟେ ବ୍ୟୁଟି ପେଜେଣ୍ଟ ହେଉଛି ଯେଉଁଟାରେ କି ଗ୍ରୁମିଂ ସେସନ୍ସ ଅଛି ୱିଚ୍ ଇଜ୍ ଦ ବେଷ୍ଟ ପାର୍ଟ ଅଫ୍ ଦ ଥିଙ୍ଗ ୟା ସୋ ଆଇ ଥିଙ୍କ ଲାଇକ୍ ଆଇ ଏମ୍ ରିଅଲି ଲୁକିଂ ଫର୍ୱାର୍ଡ ଟୁ ଇଟ୍ ୟା ସୋ ୟୁ ଗୋନା ପାର୍ଟିସିପେଟ୍ ୟା ଆଇ ଥିଙ୍କ ଆଇ ଏମ୍ ପାର୍ଟିସିପେଟ୍ ୟୁ ଥିଙ୍କ ଅର୍ ୟୁ ୱିଲ୍ ଆଇ ୱିଲ୍ ନୋ ପ୍ଲିଜ୍ କ୍ଲାରିଫାଇ ଦିସ୍ ୟା ଓବିୟସ୍ଲି ଆଇ ୱିଲ୍ ବି ପାର୍ଟିସିପେଟିଂ ଇଟ୍ ସୋ ଯେତିକି ଫ୍ରେଣ୍ଡସ୍ ଅଛନ୍ତି ଆପଣଙ୍କର ତାଙ୍କ ପାଖରେ ଆପଣ ମେସେଜ୍ ପହଞ୍ଚିବା ପାଇଁ ଚାହିଁବେ କି ଅଫକୋର୍ସ ୟୁ ଶୁଡ୍ ଡୁ ଦିସ୍ ବିକଜ୍ ଇଟ୍ସ ଅ ଲାଇଫ୍ ଟାଇମ୍ ୟୁ ନୋ ଏକ୍ସପିରିଏନ୍ସ ଇଟ୍ ୱିଲ୍ ବି ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ହଁ ଡେଫିନେଟ୍ଲି ଆଇ ଲାଇକ୍ ପାସ୍ ଏଭ୍ରିଥିଙ୍ଗ ଲାଇକ୍ ଟୁ ମାଇ ଫ୍ରେଣ୍ଡସ୍ ଆଣ୍ଡ ହୁ ଏଭର୍ ଆଇ ନୋ ବିକଜ୍ ଇଟ୍ସ ଲାଇକ୍ ରିଅଲି ଅ ଗୁଡ୍ ପେଜେଣ୍ଟ ଆଣ୍ଡ ଆଜ୍ ଆଇ ହାଭ୍ ସିନ୍ ଲାଇକ୍ ଜରିନ୍ ଖାନ୍ ଇଜ୍ କମିଙ୍ଗ ସୋ ଆଇ ଥିଙ୍କ୍ ଆଇ ଏମ୍ ଲୁକିଂ ଫର୍ୱାର୍ଡ ଟୁ ଇଟ୍ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଆଇ ଆମ୍ ଲୁକିଂ ଫର୍ୱାର୍ଡ କି ତମେ ଅଡିସନ୍କୁ ଆସ ଓକେ Thank you so much and all the best. Thank you so much. Thank you. Thank you. I have a pretty face with me who is filled with color. A colorful jeo chalanto pachari bujhiba. Tanko mundre kon achi? What's your name? Amisha Tripathi. Kothi tama ghar? I'm from Katak. Katak ra jeo. To Katak ra jeo kon bhabuchanti Odisha Queen 2019 ko nei? Yeah, basically it's a platform wherein like all the models are interested. Where whosoever are interested, they like want like they have a, it's a platform basically to showcase their talents regarding modeling. As well as like walking and stuff so yeah so you gonna participate yeah yeah sure I'm looking forward to it so what is the you know minimum expectation from this pageant expectation as such I do not expect anything as such like it's basically a good platform for showcasing the interest that I am like I want to that's okay, all okay yeah. lovely words thank you so much and I wish you all the best thank you so much thank you. I love Odisha Queen Why Odisha Queen is so special? Friends, ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ ଗୋଟେ ବ୍ୟୁଟି ପ୍ୟାଜେଣ୍ଟର ୱିନର ହେବା ଆଉ ସେମାନେ ଗୋଟେ ମୌକାକୁ ଅପେକ୍ଷା କରି ବସିଥାନ୍ତି ଓଡ଼ିଶାରେ ଏମିତି ବହୁତ ବ୍ୟୁଟି ପ୍ୟାଜେଣ୍ଟ ହେଇଛି ବଟ୍ ଓଡ଼ିଶା କ୍ୱିନ୍ ଇଜ୍ ସ୍ପେଶିଆଲ ବିକଜ୍ ଇଟ୍ ଇଜ୍ କ୍ୱାଇଟ୍ ପ୍ରଫେସନାଲ ଦେନ୍ ଅଦର ବ୍ୟୁଟି ପ୍ୟାଜେଣ୍ଟ ସୋଟି ଆପଣ ବହୁତ ସାରା ଏକ୍ସପିରିଏନ୍ସ ପାଇବେ ଆଣ୍ଡ ସୋ ମେନି ଏକ୍ସାଇଟିଂ ପ୍ରାଇଜେସ୍ ସୋ କମ୍ ଆଣ୍ଡ ଜଏନ୍ ୱିଥ୍ ଅସ୍ ଆସନ୍ତୁ କଥା ହେବା ଆଇଟିଆର ଆଉ ଜଣେ ଷ୍ଟୁଡେଣ୍ଟଙ୍କ ସହିତ ହ୍ୟାଲୋ ହ୍ୟାଲୋ ତମ ନାଁ ସନ୍ଦୀପା ଚୌଧୁରୀ ତମେ କେଉଁଠୁ ମୁଁ ଆସିଛି ଓଡ଼ିଶାରୁ ଗଜପତି ଡିଷ୍ଟ୍ରିକ୍ଟ ପାର୍ଲାଖେମୁଣ୍ଡିରୁ ତ ଆଇଟିଆର୍ରେ ତମର କ'ଣ ପଢ଼ାପଢ଼ି ଚାଲିଛି ଆଇଟିଆର୍ରେ ପଢ଼ୁଛି ବିଟେକ୍ ସେକେଣ୍ଡ ଇୟର୍ ସିଏସ୍ସିରେ
ଆଚ୍ଛା, ତ ଓଡ଼ିଶା କୁଇନ୍ 2019 କୁ ନେଇ ତମର କ'ଣ ଥଟ୍ ଅଛି? ଲାଇକ୍ ଏକ୍ସାଇଟେଡ଼୍ ତ ବହୁତ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି କିଛି ହେଉଛି କି ଖାଲି ମଡ଼େଲ୍ସ ମାନେ ଅଲରେଡ଼ି ଯେଉଁମାନେ ମଡ଼େଲ୍ସ ଅଛନ୍ତି ସେମାନଙ୍କୁ ନେଇକି ଜଷ୍ଟ ହେଉନି, ବାକି ଯେଉଁମାନେ ମାନେ ଚାହୁଁଛନ୍ତି କି ସେମାନେ ମଡ଼େଲିଂ କରିବେ ସେମାନଙ୍କୁ ନିଆହେଉଛି, ସେମାନଙ୍କୁ ନେଇକି ଗ୍ରୁମ୍ କରାହେଉଛି। ଲାଇକ୍ ଆଜି ଯେ ଓଡ଼ିଶାରେ ହେଇନି ସେଇଟା ଫାର୍ଷ୍ଟ ଟାଇମ୍ ହେଉଛି, ସୋ ଦ୍ୟାଟ୍ସ ଗ୍ରେଟ୍। ତ ଏକ୍ସାଇଟମେଣ୍ଟ ବହୁତ ଅଛି, ଲାଇକ୍ ମୋର ବି ବହୁତ ଇଣ୍ଟରେଷ୍ଟ ଅଛି ଏ ଲାଇନ୍ରେ, ତ ମୁଁ ବି ଚାହୁଁଥିଲି କି ଏମିତି କିଛି ଆସୁ, ଲାଇକ୍ କଲେଜ ଲେଭେଲ୍ରେ ଆମେ ନ ରହିକି ଟିକେ ଷ୍ଟେଟ୍ ଲେଭେଲ୍ ହେଉ କି ଓଡ଼ିଶା ଆମକୁ ସପୋର୍ଟ କରୁ, ତ ଇଟ୍ସ ଭେରି ଏକ୍ସାଇଟିଂ। ଏକ୍ସାଇଟମେଣ୍ଟ ଦେଖି ମୁଁ ଏକ୍ସାଇଟେଡ୍ ହେଇଗଲିଣି ଅଲରେଡି, ସୋ ୟୁ ଗୋନା ପାର୍ଟିସିପେଟ୍ ରାଇଟ୍? ୟା ଶ୍ୟୋର୍, ଆଇ ୱିଲ୍ ବି ପାର୍ଟିସିପେଟିଂ ଇନ୍ ଇଟ୍। ସୋ ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ତମେ ବହୁତ ଆଗକୁ ଯାଅ ଓଡ଼ିଶା କୁଇନ୍ 2019ରୁ, ମେ ବି ଗୋଟେ ୱିନର୍ ବି ହେଇଯାଅ, ସୋ ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ। ହେ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ପହଞ୍ଚିଯାଇଛି ITR କ୍ୟାମ୍ପସ୍ ଭିତରେ, ଆଉ କ୍ୟାମ୍ପସ୍ରେ ଏତେ ସାରା ଗହଳି ଅଛି, ଏତେ ଗୁଡ୍ ଭାଇବ୍ସ ମୋତେ ମିଳୁଛି, ଆଣ୍ଡ ମୋ ସହିତ ବହୁତ ସାରା ବ୍ୟୁଟିଫୁଲ୍ ଗର୍ଲସ୍ ଅଛନ୍ତି ଯେଉଁମାନେ ଓଡ଼ିଶା କୁଇନ୍ 2019 ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ମୋ ସହିତ ଅଛନ୍ତି ଜଣେ ସୁନ୍ଦର, ପ୍ରିଟି, ବ୍ୟୁଟିଫୁଲ୍, ହ୍ୱାଟ୍ ଏଲ୍ସ ଫେସ୍, କମ୍ ପ୍ଲିଜ୍। ୱାଟ୍ସ ୟୋର୍ ନେମ୍? ଭୂମିକା ଦ୍ୱାରୀ। ଆଚ୍ଛା, ତମେ କେଉଁଠୁ? ମୁଁ ବାରିପଦାରୁ। ବାରିପଦାର ଝିଅ, ଆଚ୍ଛା, ଓଡ଼ିଶା କୁଇନ୍ 2019କୁ ନେଇ କେତେ ଏକ୍ସାଇଟେଡ଼୍ ଅଛ? ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ସେପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, ମୁଁ ଏଠାରେ ପାର୍ଟ ବି ନେବାକୁ ଚାହୁଁଛି। ଓକେ, ଡେଫିନେଟ୍ଲି ନିଅ, ଚାହୁନି ଡେଫିନେଟ୍ଲି ତମେ ନେବ। ଆଉ ଆଉ ଏଇଟାର ଗ୍ରୁମିଂ ସେକ୍ସନ୍ ବି ହେଉଛି, ତ ସେଇଟା ବହୁତ ଭଲ ଜିନିଷ, ଏମିତି କେବେ ହେଇନି ଓଡ଼ିଶାରେ, ଏଇଟା ଫାର୍ଷ୍ଟ ଟାଇମ୍। ଥ୍ୟାଙ୍କ ୟୁ। ଓକେ, ଥ୍ୟାଙ୍କ ୟୁ ସୋ ମଚ୍, ଆଇ ୱିଶ୍ ୟୁ ଅଲ୍ ଦ ବେଷ୍ଟ, ତମେ ଏକଦମ ଟପ୍ରେ ପହଞ୍ଚ, ଆଣ୍ଡ ଓଡ଼ିଶାର ନାଁ ଆଗକୁ ଆହୁରି ବହୁତ ନିଅ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ମୋ ସହିତ ITR ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା ଓଡ଼ିଶା କୁଇନ୍ 2019କୁ ନେଇ ତାଙ୍କ ରିଆକ୍ସନ୍ କ'ଣ। ହ୍ୟାଲୋ। ହ୍ୟାଲୋ, ଆପକା ନାମ କ୍ୟା ହୈ? ୟଶୋଦା। କହାଁ ସେ ହୋ? ମୈଁ ହାଇଦ୍ରାବାଦ ସେ ହୁଁ, ପର ବର୍ନ ଆଣ୍ଡ ବ୍ରଟ ଅପ୍ ଇନ୍ ଓଡ଼ିଶା। ତ ITR ମେ କ୍ୟା ପଢ଼ାଇ ଚାଲ ରହି ଅଭି? ମୈଁ ସେକେଣ୍ଡ ଇୟର ସେ ହୁଁ, ସେକେଣ୍ଡ ଇୟର CSE ଇଞ୍ଜିନିୟରିଂ। ଗ୍ରେଟ ଗ୍ରେଟ, ତ ଓଡ଼ିଶା କୁଇନ୍ 2019 ମେ ପାର୍ଟିସିପେଟ ଲେ ରହେ ହୋ? ହଁ, ମୈନେ ସୁନା ହୈ, ଆଣ୍ଡ ଆମ ଭେରି ଏକ୍ସାଇଟେଡ଼୍ ଫର ଇଟ୍, ଆଣ୍ଡ ବହୁତ ଅଚ୍ଛା ଏକ୍ସପିରିଏନ୍ସ ହୋନେ ବାଲା ହୈ, ଆଣ୍ଡ ସୁନି ହୁଁ କି ୟେ ଫର୍ଷ୍ଟ ଟାଇମ୍ ହୋ ରହା ହୈ, ସୋ ଓକେ ଦ୍ୟାଟ୍ସ ନାଇସ୍ ଗ୍ରେଟ। ଆଚ୍ଛା, ତ ସବସେ ଜ୍ୟାଦା କ୍ୟା ଚିଜ ହୈ ବୋ ଜୋ ସବସେ ଆପକୋ ଅଚ୍ଛା ଲଗା ହୈ ଓଡ଼ିଶା କୁଇନ୍ କେ ବାରେ ମେ? ମୁଝେ ବହୁତ ଅଚ୍ଛା ଲଗା କି ୟହାଁ ପେ ଆପ ଗ୍ରୁମିଂ ବି କରୋଗେ, ଐସା ନହିଁ ହୈ କି ଡିରେକ୍ଟଲି ଆପ ମଡେଲ୍ସ ଲେ ରହେ ହୋ, ତୋ ମୁଝେ ଗ୍ରୁମିଂ ବହୁତ ଅଚ୍ଛା ଲଗା, ଆଣ୍ଡ ଦ ଜୁରି ମେମ୍ବର୍ସ ଅଲସୋ। Great, absolutely, I really like your words, by the way, I wish you all the best, and aap bilkul participate karo, bahut aage jao, thank you so much, wish you all the best। Thank you। Thank you। I have another girl with me, let me ask Miss Trisha। Okay, Trisha, where are you from? I'm from ITR University। No, no, aap padhai to yahan pe kar rahe hai, par aapka ghar kahan pe? Jajpur। Jajpur ki ladki hai, theek hai, to Odisha Queen 2019 ke bare mein kya khayal hai? Bahut excitement hai। नया प्लेटफॉर्म मिल रहा है, हम सब लाइक नॉट ग्रूम्ड टू बी मॉडल्स के लिए, तो या बहुत एक्साइटमेंट है, वो अपने वर्क पे दिखेगा कितना आगे जा रहे हैं, कौन कितना अच्छा कर रहा है। तो आप पार्टिसिपेट कर रहे हो? या डेफिनेटली। ओके, डेफिनेटली कॉन्फिडेंस है। ओके, तो आपको मैं ऑल द बेस्ट कहना चाहूँगी, और अपने दोस्तों को क्या बताना चाहोगे 2019 ओडिशा क्वीन के बारे में? जितनी उत्सुकता खुद में है उतनी दोस्तों में भी ले आऊंगी, और एवरीवन शुड पार्टिसिपेट, विनिंग इज नॉट द ओनली सॉल्यूशन, द पार्टिसिपेशन इज द बेस्ट थिंग, सो आई विल टेल एवरीवन टू पार्टिसिपेट हु इज इंटरेस्टेड। आई विश यू ऑल द बेस्ट, तो आपकी ये जो अच्छी अच्छी जो थॉट है ना वो आपको बहुत आगे लेके जाएगी। थैंक यू सो मच, ऑल द बेस्ट, थैंक यू सो मच।